ଏବେ ଏବେ ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ବଡ଼ ଖବର ଆସୁଛି, ପୁଣି ଥରେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା, ଯାହାକି ଷଷ୍ଠ କିସ୍ତିର ମିଳିବ। କେଉଁ ତାରିଖରେ ମିଳିବ ଷଷ୍ଠ କିସ୍ତି ଟଙ୍କା? ତେବେ କେଉଁ ଚାଷୀ ଭାଇଙ୍କୁ ମିଳିବ ଏହି ଟଙ୍କା? ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଯଦି କୌଣସି ହିତାଧିକାରୀଙ୍କର ନାମ ପ୍ରଦର୍ଶିତ ତାଲିକାରେ ଥାଇ ସେ ସହାୟତା ପାଇନାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଖାତାର ତଥ୍ୟ ଭୁଲ ଥିବା ଅନୁମାନ କରାଯାଏ। ତେଣୁ ସେ ତାଙ୍କର ଆଧାର ତଥ୍ୟ ଓ ବ୍ୟାଙ୍କ ଖାତାର ତଥ୍ୟ ନକଲ ସହ ସମ୍ପୃକ୍ତ ପଞ୍ଚାୟତ ନୋଡାଲ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କୁ ପ୍ରତି ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଓ ଆନୁଷାଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। 25,000 ଟଙ୍କା ପ୍ରତି ପରିବାର ପାଇଁ 5ଟି ଫସଲ ଋତୁରେ। ରାଜ୍ୟ ସରକାର ମଧ୍ୟ କାଳିଆର ଷଷ୍ଠ କିସ୍ତି ଟଙ୍କା ଯେମିତି ଶୀଘ୍ର ମିଳିବ, ସେଇଥିପାଇଁ ଚେଷ୍ଟା କରୁଛନ୍ତି, ଯାହାକି ବହୁତ ଜଲ୍ଦି ସମସ୍ତ ଚାଷୀ ଭାଇଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 କାଳିଆର ଷଷ୍ଠ କିସ୍ତି ଆସିଯିବ, ଯାହାକି ସୂଚନା ରହିଛି।